ଆଜି ଫୋର୍ଥ ଫେଜ୍ ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରରେ ତେଲକୋଇ ବିଧାନସଭା ପ୍ରାର୍ଥୀ ବିଜେପି ତରଫରୁ ଡକ୍ଟର ଫକୀର ନାୟକ। ତେବେ ସିଧାସଳଖ ତାଙ୍କ ପାଖରୁ ସିଏ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ। କ'ଣ କହିବେ ଆପଣ ଯେଉଁ ଆଜି ହୋଇଛନ୍ତି, କାହାକୁ ଶ୍ରେୟ ଦେବେ? ଆଜି ମୁଁ ବହୁତ ଖୁସି ଏବଂ ଉତ୍ସାହିତ ମଧ୍ୟ ଅଛି। ଏହାର ଶ୍ରେୟ ମୁଁ ସର୍ବପ୍ରଥମେ ଆମର ଭାରତୀୟ ଜନତା ପାର୍ଟିର ଉଚ୍ଚ ନେତୃବୃନ୍ଦ ସମସ୍ତଙ୍କୁ ଏ ଶ୍ରେୟ ଯିବ। ତତ୍ ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀର ସବୁ ଯେତେ ସବୁ ଭାରତୀୟ ଜନତା ପାର୍ଟିର ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସହମତିରେ ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରିଛି। ତେଣୁକରି ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ବିଜେପିର ଯେତିକି ବିଧାନସଭା ପ୍ରାର୍ଥୀ ଅଛନ୍ତି ସମସ୍ତେ ଜଣେ ଜଣେ ଯୋଦ୍ଧା, ଏଣୁ ଯଦି କହିବେ ଆପଣ କ'ଣ କହିବେ ଯେଉଁ ଆମର ଯେଉଁ ତେଲକୋଇ ବିଧାନସଭା, ଯଦି କହିବା କେନ୍ଦୁଝର ଜିଲ୍ଲାର ସବୁଠୁ ଦୁର୍ଗମ ଅଞ୍ଚଳ, ସବୁଠୁ ଉପାନ୍ତ ଅଞ୍ଚଳ, ସବୁ ତେଲକୋଇରେ ଭର୍ତ୍ତି ହୋଇକି ରହିଛି, କ'ଣ ଆପଣ ମୁଖ୍ୟ ମୁଦ୍ଦା ରଖିବେ ସେଠି ଯେଉଁ ଆପଣ ଯେଉଁ ନିର୍ବାଚନ ମୈତ୍ରୀ କେମିତି ପାର କରିବେ? ଆମର ମୁଖ୍ୟ ମୁଦ୍ଦା ହେଲା ସେଠି ପ୍ରଥମେ ଗମନାଗମନ। ଆମେ ଯଦି କହିବା ଆମର ଯେଉଁ ବ୍ୟାକ୍ବୋନ୍ ମେରୁଦଣ୍ଡ ଯେଉଁଟା କହୁଛେ ଆମର ସେପଟୁ ବିମଳାରୁ କାଳିଆହାତା ପର୍ଯ୍ୟନ୍ତ, ସେ ରାସ୍ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଏବଂ ଆଉ ଗୋଟେ ରାସ୍ତା ଯଦି ଆମେ ନରଣପୁରରୁ ଦେଖିବା କାଳିଆହାତା ପର୍ଯ୍ୟନ୍ତ, ତା'ର ଅବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ଆଉ ଗୋଟେ ଯେଉଁ ଦୁଇଟି ବ୍ଲକକୁ ଯେଉଁ ସଂଯୋଗ କରୁଛି, ମୁଖ୍ୟତଃ ଆମର ହରିଚନ୍ଦନପୁର ଏବଂ ତେଲକୋଇ, ତାହା ମଧ୍ୟ ଠିକ୍ ରୂପରେ ସେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ଠିକ୍ ଭାବରେ ହୋଇନି। ତେଣୁକରି ଗମନାଗମନ ଉପରେ ଅଧିକ ଧ୍ୟାନ ଦେବୁ, କାରଣ ଗମନାଗମନ ଯଦି ସୁଦୃଢ଼ ହୋଇଯିବ, ଲୋକ କମ୍ ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସେବାର କିଛି ଅସୁବିଧା ହେଲେ ସେମାନେ ଯାଇକି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିପାରିବେ, କଲେଜକୁ ସୁରୁଖୁରୁରେ କି ସ୍କୁଲକୁ ସୁରୁଖୁରୁରେ ସେମାନେ ଯାଇପାରିବେ, ଏବଂ ଚାଷୀମାନେ ତାଙ୍କ ଗାଡ଼ି ଘୋଡ଼ା ସବୁ ନେଇକି ଦୁର୍ଗମ ଅଞ୍ଚଳରେ ପହଞ୍ଚିକି ସେଠାରୁ ତାଙ୍କର ଚାଷ ଉପକୃତ ଯେଉଁ ଜିନିଷ ସବୁ ନେଇକି ବାହାରେ ସେମାନେ ବିକ୍ରି କରିପାରିବେ। ତେଣୁକରି ଆଗ ଗମନାଗମନକୁ ଦେଖିବୁ, ତାପରେ ଶିକ୍ଷା ଆଡ଼କୁ ଯିବୁ। ଶିକ୍ଷାରେ ମଧ୍ୟ ଏ ଅଞ୍ଚଳ ବହୁତ ପଛରେ ପଡ଼ିଛି। ଏଠି 3-4 କ୍ଲାସ୍ର ପିଲାଙ୍କୁ ଜଣେ ଜଣେ ଶିକ୍ଷକ ନିୟୋଜିତ ହେବ, ଯେଉଁଟାକି ବହୁତ ଅସମ୍ଭବ ହେଉଛି ତାଙ୍କୁ ପାଠ ପଢ଼ାଇବାରେ, ଏବଂ ପିଲା ବି ଠିକ୍ ମାତ୍ରାରେ ସେ ଠିକ୍ ପାଠ ମଧ୍ୟ ଅଧ୍ୟୟନ କରିପାରୁନାହାନ୍ତି। ତେଣୁକରି କେମିତିଆ ଭଲ ଟିଚର୍ ଏବଂ ସଠିକ୍ ମାତ୍ରାରେ ଟିଚର୍ କେମିତିଆ ସ୍କୁଲ ଗୁଡ଼ାକ ରହିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ତାପରେ ଯିବା ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ଉପରେ, ଯେଉଁଠିକି ଆମର ଏ ଦୁର୍ଗମ ଅଞ୍ଚଳରେ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଲୋକମାନେ କେଉଁଝର ଜିଲ୍ଲା ମହକୁମା ଉପରେ ନିର୍ଭର କରୁଛନ୍ତି, ନଚେତ ସେପଟେ ଢେଙ୍କାନାଳ କି କଟକ ସେମାନେ ଚାଲିଯାଉଛନ୍ତି ମେଡ଼ିକାଲକୁ। ତେଣୁକରି ଯଦି ଆମର ତେଲକୋଇ ଅଞ୍ଚଳରେ ଯଦି ଦକ୍ଷ ଡକ୍ଟର ସବୁ ସ୍ପେଶାଲିଷ୍ଟ ରହିବେ, ତେଣୁକରି ସେଠି ଯଦି ଉତ୍ତମ ସେବା ମିଳିପାରିବ, ଲୋକେ ଆଉ ହୀନସ୍ଥାନ ହୋଇ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ନ ହେବେ, ସେଟା ବି ଆମେ ଦେଖିବୁ। ଏବଂ ଚାଷ ଉପରେ ଆମେ ଗୁରୁତ୍ୱ ଦେବୁ, ସେଇଟା ଗୋଟେ ଚାଷ ପ୍ରବଣ ଏରିଆ, ଚାଷ ତ ହେଉଛି କିନ୍ତୁ ଚାଷୀମାନଙ୍କ ପାଇଁ ନା ସେଠି କୋଲ୍ଡ ଷ୍ଟୋର୍ର ବ୍ୟବସ୍ଥା ଅଛି, ନା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ନା କିଛି ମେସିନାରୀ ତାଙ୍କ ପାଖରେ ପହଞ୍ଚିପାରୁଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ଏବଂ ବିଶେଷ କରି ଲୋକମାନଙ୍କର ଯେଉଁ ସବୁ ମୌଳିକ ସୁବିଧା ରହିଛି, ପିଇବା ପାଣି, ରହିବା ପାଇଁ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, କି ସ୍ୱଚ୍ଛ ଭାରତ ମିଶନରେ ଆମର ଯେଉଁ ପାଇଖାନା ଆସୁଛି, ଏବଂ ରାସନ କାର୍ଡ଼, ଏହିସବୁ ଯେତେ ସବୁ ମୌଳିକ ସୁବିଧା ଲୋକମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି ଏଇ ବିଗତ 25 ଭିତରେ, ତାହା କେମିତି ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ନିହାତି ଭାବରେ ଦେଖନ୍ତୁ, ଯେଉଁ ତେଲକୋଇରେ ଯେଉଁ ବିଗତ ଦିନରେ ଯଦି କହିବା ଚର୍ଚ୍ଚାର ବିଷୟ ହୋଇଥିଲା, ଯେଉଁ ଆପଣ ଯେଉଁ କହିବେ ହରିଚନ୍ଦନପୁର ବ୍ଲକ, ଯେଉଁ ହରିଚନ୍ଦନପୁର ବ୍ଲକର ଖର୍ବା ଯଦି କହିବା, 500 ଅଧିକ ଆବାସ ଯେଉଁ ଘର ତାକୁ ହଡ଼ପ କରିଦିଆହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ପୁରା ସେଥିରେ ଦାୟୀ କହିବା, ଏବଂ ଏହା ହେଉଛି ପୁରା ପଲ୍ଲୀଠୁ ଦିଲ୍ଲୀ ହଲି ଯାଇଥିଲା, ଯେଉଁଥିପାଇଁ ଯେଉଁଥିପାଇଁ ଯଦି ବିଜେପିର ଗ୍ରାଉଣ୍ଡ ରୁଟ୍ ଏଥିପାଇଁ ହେଉଛି ସରଜମିନ ତଦନ୍ତ ମଧ୍ୟ ହୋଇଥିଲା, 20 ଟଙ୍କା ଏଥିରେ ହେରଫେର ହୋଇଛି, କ'ଣ କହିବେ ତାକୁ ଆପଣ? ତାଙ୍କ ପାଇଁ କିଛି ମାନେ ହେଉଛି ଇଏ ପଦକ୍ଷେପ ସ୍ୱରୂପ କିଛି ରହିବ ବିଧାୟକ? ସର୍ବପ୍ରଥମେ ରହିବ ଯେ ଯାହା ବି କିଛି ମାନେ ଆମର ସମସ୍ୟା ରହିଛି ଗାଁ ଗୁଡ଼ାକରେ, ତାକୁ ଆମେ ପଲ୍ଲୀସଭା ମାଧ୍ୟମରେ ଆମେ ସମାଧାନ କରିବା। ଯଦି ପଲ୍ଲୀସଭାଟା ଆଜି ଗାଁ ଗାଁରେ ହେଉଥାନ୍ତା, ଆଜି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ୟାନ୍ୟ ରାସ୍ତାଘାଟର ବ୍ୟବସ୍ଥା ହେଉ କି ରାସନ କାର୍ଡ଼ର ହେଉ, ଯେତେ ସବୁ ମୌଳିକ ସୁବିଧାରୁ ଲୋକ ଆଉ ଏମିତିଆ ବଞ୍ଚିତ ହୋଇନଥାନ୍ତେ। କାରଣ ପଲ୍ଲୀସଭାରେ ହିଁ ଯଦି ସେମାନେ ଡିସାଇଡ଼ କରିନିଅନ୍ତେ କି ଆମ ଗାଁକୁ ଯଦି
15 ଘର ଆସିଲା, ପ୍ରଥମେ କେଉଁ 15 ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି ତାଙ୍କୁ ହିଁ ଆଗ ପ୍ରାଧାନ୍ୟ ଦିଆଯାଏ କି ଅଗ୍ରାଧିକାର ଦିଆଯାଏ କି ତାଙ୍କୁ ହିଁ ଆଗ ଦିଆଯିବ। ତେଣୁକରି ପ୍ରତ୍ୟେକ ଗାଁରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେବ ପ୍ରଥମେ ପୋଲିସ ସେବାଟା ନିହାତି ହେବା ଦରକାର, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ଆପଣଙ୍କର ଯେଉଁ ଫାଇଟ୍ ହେବ ବୋଲି ଭାବୁଛନ୍ତି, ଆପଣଙ୍କର ଯେଉଁ ଲଢ଼େଇ ହେବ କାହା ସହିତ ଆପଣଙ୍କର ମୁଖ୍ୟ ଇଏ ରହିବ ବୋଲି ଭାବୁଛନ୍ତି? ଆମର ମୁଖ୍ୟତଃ ଲଢ଼େଇ ରହିବ ବିଜୁ ଜନତା ଦଳ ସାଙ୍ଗରେ, କାରଣ ବିଜୁ ଜନତା ଦଳ ଏବେ ଯେଉଁ 25 ଶାସନ ଗାଦିରେ ରହିଲେ ସେମାନେ ପୁରା ଏକଛତ୍ରବାଦୀ ଶାସନ କରିଛନ୍ତି, ଏବଂ ଯେଉଁମାନେ ବି ପ୍ରଶ୍ନ ପଚାରିଛନ୍ତି କେହି ଉତ୍ତର ମଧ୍ୟ ତାଙ୍କ ପାଖରୁ ପାଇନାହାନ୍ତି। ଆଗାମୀ ଦିନରେ ଲୋକ ତାଙ୍କୁ ସଠିକ୍ ଜବାବ ଦେବେ। ଲୋକ ଏବେ ପୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ରାହା ଚାଲିଲାଣି ଯେ ଏଥର ନିହାତି ପରିବର୍ତ୍ତନ ହେବ, ଆଉ ତେଲକୋଇ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ପଦ୍ମଫୁଲ ଫୁଟିବ। ଆମେ ଏଥିପ୍ରତି ନିହାତି ଦୃଢ଼ତାର ସହିତ କହୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ଏବଂ ଶୁଭକାମନା ନେଇ ଆଗକୁ ବଢ଼ିବୁ। ତେଲକୋଇରେ ପଦ୍ମ ଫୁଟିବା ସଙ୍ଗେ ସଙ୍ଗେ ଆମର ଓଡ଼ିଶାରେ କେମିତିଆ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ସାରା ଭାରତରେ କେମିତି ଆମେ 400 ପାର କରିବୁ, ସେଥିପ୍ରତି ଆମେ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିନରାତି ଏକ କରିକି ଆମେ ଲଢ଼ିବୁ ଏବଂ ନିହାତି ବିଜୟ ହେବୁ। ନିହାତି ଭାବରେ ଯେଉଁ ଦୁର୍ନୀତି ଦେଖିସାରିଛି ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ହେଉଛି ଜନସାଧାରଣ, ଦୁର୍ନୀତି ଦେଖିସାରିଛି, ବିଜେଡ଼ିର ଦୁର୍ନୀତି ଦେଖିସାରିଛି, ଶାସକ ଦଳର ଦୁର୍ନୀତି ମଧ୍ୟ ଦେଖିସାରିଛି, ଯାହାକି ଯାହା ଆପଣ ପରିବର୍ତ୍ତନ ମାଧ୍ୟମରେ ସେବା ଯୋଗାଇବେ ଏବଂ ଆଗରୁ ମଧ୍ୟ ଆପଣଙ୍କ ସେବା ମଧ୍ୟ ନିର୍ବାଚନ ମଣ୍ଡଳୀ ଦେଖିସାରିଛି। ଏଣୁ ନିହାତି ଭାବରେ ଆପଣ ଆଶା ବି ରଖିଛନ୍ତି, ନିହାତି ବହୁତ ବହୁତ ଭୋଟରେ ଆପଣ ନିହାତି ସେଇଠି ସେ ଜାଗାରୁ ଜିତିବେ। ତେବେ କେନ୍ଦୁଝର ଜିଲ୍ଲାରୁ ବିଧାନସଭା ପ୍ରାର୍ଥୀ ତେଲକୋଇ ବିଧାନସଭା ପ୍ରାର୍ଥୀ ଡକ୍ଟର ଫକୀରମୋହନ ନାୟକଙ୍କ ସହିତ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସନମ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।